ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଅଛି, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ, ଏହା ମୋର ଆଶା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଅଛି ମାଣ୍ଡିଆରେ ତିଆରି ହାଇ ଫାଇବରର ଲଡ଼ୁ ରେସିପି। ଆଉ ଏଇ ଲଡ଼ୁଟି ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକର। ଏହିପରି ଲଡ଼ୁ ବନେଇ ଆପଣ ପିଲାକୁ ଦେଇପାରିବେ। ଯେଉଁ ପିଲା ରାଗି ଖାଇବାକୁ ଭଲ ପାଉନାହାନ୍ତି, ସେ ଏ ଲଡ଼ୁକୁ ବହୁତ ଖୁସିରେ ଖାଇନେବେ। ତ ଚାଲନ୍ତୁ, ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ପ୍ରାୟ 15ରୁ 20ଟି ଦେଇଦେଇଛି ଆଲମଣ୍ଡ ଆଉ 10ରୁ 12ଟି ଦେଇଦେଇଛି କାଜୁ। ଆଜି ମୁଁ ମଲ୍ଟିଗ୍ରେନ୍ର ରାଗି ଲଡ଼ୁ ପ୍ରିପେୟାର କରୁଛି, ସେଥିପାଇଁ ଏସବୁ ଡ୍ରାଏ ଫ୍ରୁଟ୍ସକୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ ହାଲକା ତାକୁ ଆମେ ଟିକେ ଭାଜି ନେବା। ଏପଟେ ମୋର କାଜୁ ବାଦାମ ଆଉ ଆଲମଣ୍ଡ ସବୁ ଭଲସେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ ପକାଇ ଦେଇଛି 2 ମୁଠା ପାଖାପାଖି ପିନଟ୍। ଆଉ ପିନଟ୍କୁ ପୁରା ମୁଁ ଭାଜିକି ରଖିଥିଲି, ବାସ୍ ତାକୁ ଏବେ ପକାଇ ନେଇଛି। ଯଦି ଆପଣ ପ୍ରଥମରୁ ହିଁ ଚିନାବାଦାମ ଭାଜି ନଥିବେ, ତାକୁ ପ୍ରଥମେ ଟିକେ ଭାଜି ନେବେ। ଯେହେତୁ ମୁଁ ଚିନାବାଦାମକୁ ପ୍ରଥମରୁ ହିଁ ଭାଜିକି ରଖିଥିଲି, ତାକୁ ଏମିତି ଚୋପା ଛଡ଼େଇକି ପକାଇ ଦେଇଛି। ତାପରେ ସେଥିରେ ପକାଇ ଦେଇଛି ଗୋଟେ ମୁଠା ପାଖାପାଖି କିସମିସ୍। ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିକି ଏସବୁ ଜିନିଷକୁ ଭାଜିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ପୁରା ଜଳିଯିବ ଆଉ ଲଡ଼ୁଟି ବିଲକୁଲ ଭଲସେ ବନିବନି। ତ ଏପଟେ ଆପଣମାନେ ଦେଖିପାରୁଥିବେ, କିସମିସ୍କୁ ପକାଇକି ତାକୁ 2ରୁ 3 ମିନିଟ୍ ଏମିତି ଭାଜି ନେଲି। ଏପଟେ ଡ୍ରାଏ ଫ୍ରୁଟ୍ସ ମୋର ଭଲସେ ଭାଜି ହେଇଗଲା। ତାକୁ ଗୋଟେ ଜାଗାକୁ ଏପରି ମୁଁ କାଢ଼ି ନେଇଛି। ଥଣ୍ଡା ହେବା ପାଇଁ ତାକୁ ଟିକେ ସମୟ ମୁଁ ଛାଡ଼ିଦେବି। ଏବେ ଯେ ସମାନ କଡ଼େଇକୁ ମୁଁ ଗରମ କରିନେଇଛି ଆଉ ସେଥିରେ ପକାଇ ଦେଇଛି ଗୋଟେ କପ୍ ପାଖାପାଖି ରାଶି। ଆଉ ରାଶିକୁ ଏବେ ଟିକେ ସମୟ ମୁଁ ଭାଜି ନେଇଛି। ବାସ୍, ତାକୁ ବେଶୀ ସମୟ ରାଶିକୁ ଭାଜିବେନି, ନହେଲେ ରାଶି ଆପଣଙ୍କର ପିତା ହୋଇଯିବ। ତାକୁ ବାସ୍ ଅଳ୍ପ ସମୟ ଭାଜିବେ। ଯେବେ ଆପଣଙ୍କର ରାଶି ଦେଖିବେ ଟିକେ ଟିକେ ଫୁଟିବାକୁ ଲାଗିବ, ତାକୁ ଆପଣ କାଢ଼ି ନେବେ। ତ ଏଇଭଳି ମଲ୍ଟିଗ୍ରେନ୍ର ରାଗି ଲଡ଼ୁ ଆପଣ ବହୁତ ସହଜରେ ନିଜ ଘରେ ବନେଇ ପାରିବେ, ନିଜେ ଖାଇପାରିବେ, ନିଜର ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ। ଆଉ ପିଲାମାନେ ତ ପ୍ରାୟତଃ ରାଗି ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଏପରି ଲଡ଼ୁ ବନେଇକି ଦେବେ, ଦେଖିବେ ସେ ପୁରା ଖୁସିରେ ଖାଇନେବେ। ତ ଏବେ ଦେଖନ୍ତୁ, ରାଶି ମୋର ଏମିତି ଫୁଟିବାକୁ ଲାଗିଲା। ଏବେ ମୁଁ ତାକୁ ଗୋଟେ ଜାଗାକୁ ନେଇଯାଇଛି। ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେଇ ସମାନ କଡ଼େଇକୁ ଗରମ କରିନେଇଛି। ଏବେ ସେଥିରେ ପକାଇଛି ଗୋଟେ ଗିନାରେ ମାପିକି 2 ଗିନାର ମାଣ୍ଡିଆ ଚୁନା। ଆପଣମାନେ ମାଣ୍ଡିଆ ଚୁନା ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ମାଣ୍ଡିଆ ଚୁନା ଦେଇସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଆଉ ଏବେ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଏବେ ମୁଁ ଲୋ ଫ୍ଲେମ୍ରେ ମାଣ୍ଡିଆକୁ ପୁରା ଭାଜିବି। ପୁରା କଣ୍ଟିନ୍ୟୁଅସଲି ତାକୁ 3ରୁ 4 ମିନିଟ୍ ଭାଜିବି। ବିଲକୁଲ ମନେ ରଖିବେ, ବିଲକୁଲ ସ୍ପାଟୁଲା ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲୁଥିବେ, ନହେଲେ ତଳୁ ପୁରା ଆମର ମାଣ୍ଡିଆଟି ଲାଗିଯିବ। ତାପରେ ସେଥିରେ ମୁଁ ପକାଇ ଦେଇଛି ଗୋଟେ ବଡ଼ ଚାମଚରେ 2 ଚାମଚ ପାଖାପାଖି ଗୁଆ ଘିଅ। ଏବେ ଗୁଆ ଘିଅ ପକାଇ ସାରିଲା ପରେ ମାଣ୍ଡିଆକୁ ଦେଖନ୍ତୁ, ମୁଁ ଗୁଆ ଘିଅ ସହିତ ଭଲସେ ମିଶାଇ ନେଉଛି ଆଉ ତାକୁ ଭଲସେ ଏମିତି ଚଲେଇ ନେଉଛି। ତ ଗୁଆ ଘିଅ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଲଡ଼ୁରେ ଟିକେ ଗୁଆ ଘିଅ ରହିଲେ ଲଡ଼ୁଟି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯେମିତି ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଥିଲି, ଆଜି ଆମେ ମଲ୍ଟିଗ୍ରେନ୍ର ଲଡ଼ୁ ବନେଇବା, ସେଥିପାଇଁ ସବୁ ପ୍ରକାର ହେଲ୍ଦି ଜିନିଷ ଆମେ ଆଜି ୟୁଜ୍ କରିବା। ତ ଦେଖିପାରୁଥିବେ, ମାଣ୍ଡିଆର ଚୁନାକୁ ମୁଁ ପାଖାପାଖି 3ରୁ 4 ମିନିଟ୍ ଭାଜିଦେଲି। ଏବେ ଘିଅ ବି ପୁରା ଭଲସେ ମିଶି ଯାଇଛି। ତାପରେ ସେଥିରେ ପକାଇଛି ସେ ସମାନ ଗିନାରେ ମାପିକି ଗୋଟେ ଗିନାର ଡ୍ରାଏ କୋକୋନଟ୍। ଆପଣମାନେ ଯଦି ଚାହିଁବେ, ଏ ଡ୍ରାଏ କୋକୋନଟ୍କୁ ଟିକିଏ ଗୁଣ୍ଡ କରିକି ନେଇପାରିବେ, କିନ୍ତୁ ମୁଁ ତାକୁ ଡାଇରେକ୍ଟ ସେମିତି ନେଇଯାଇଛି। ତେବେ କୋକୋନଟ୍କୁ ପକାଇ ସାରିଲା ପରେ ତାକୁ ଦେଖନ୍ତୁ, ଆଉ ଟିକିଏ ସମୟ ଭାଜିବା। ବାସ୍, 2ରୁ 3 ମିନିଟ୍ ହିଁ ଭାଜିବା, ଆଉ ବେଶୀ ସମୟ ଭାଜିବାନି, କାରଣ କୋକୋନଟ୍କୁ ଆଉ ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନଥାଏ। ଏମିତିରେ ବି ଆମ ରାଗି ଭଜା ପୁରା ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିଦେବେ ଆଉ ରାଗିକୁ ଗୋଟେ ଜାଗାକୁ କାଢ଼ି ନେବେ। ଆମେ ଯେଉଁ ଜାଗାରେ ରାଶିକୁ କାଢ଼ିକି ରଖିଥିଲେ, ତାକୁ ମଧ୍ୟ ସେଇ ଜାଗାରେ ଆପଣ କାଢ଼ି ଦେବେ। ଆପଣମାନେ ଯଦି ଚାହିଁବେ, ଏ ଲଡ଼ୁରେ ଏମିତି ଗୋଟା ରାଶି ନ ପକାଇ ତାକୁ ମଧ୍ୟ ଗୁଣ୍ଡ କରିକି ପକାଇ ପାରିବେ, କିନ୍ତୁ ମୋତେ ଏମିତି ଗୋଟା ରାଶି ଭଲ ଲାଗେ, ତ ମୁଁ ତାକୁ ସେମିତି ଗୋଟା ରାଶି ହିଁ ପକାଇଛି। ତ ଦେଖିପାରୁଥିବେ, ମୁଁ ଏବେ ସବୁ ଜିନିଷ ଗୁଡ଼ିକୁ ଗୋଟେ ଜାଗାକୁ ଏମିତି କାଢ଼ି ନେଇଛି, ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି। ଯେହେତୁ ଆମେ ବାକି ସାରା ଜିନିଷ ବି ଏଥିରେ ୟୁଜ୍ କରିବା, ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ ତାକୁ ଏମିତି କାଢ଼ି ନେଇଛି। ତ ଏବେ ସେଇ ସମାନ ଗିନାରେ ମାପିକି ଗୋଟେ ଗିନାରେ ମୁଁ ନେଇଛି ଗୁଡ଼। ଆଉ ଗୁଡ଼କୁ ଏବେ ଟିକେ ଆମେ କାରାମେଲାଇଜ୍ କରିବା। ବେଶୀ କରିବାନି, ବାସ୍ ତାକୁ ଯେମିତି ଟିକେ ଆମର ଗୁଡ଼ ଫିଟିଯିବ, ଟିକେ ପାଣି ହେଇଯିବ, ତାକୁ ସେହିପରି ହିଁ କରିବା। ସେପଟେ ଗୁଡ଼ ଆମର ହେଉଛି, ଏପଟେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସବୁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିକି ନେଇ ଆସିଛି। ଏବେ ଗୁଣ୍ଡ କରିକି ମୁଁ ତାକୁ ସବୁ ରାଗି ଭିତରେ ପକାଇ ଦେଇଛି, ମାନେ ଆମେ ରାଗିକୁ ଯେଉଁ ଜାଗାରେ ରଖିଥିଲି, ତାକୁ ସେଇ ଜାଗାରେ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଗୁଡ଼ ଆମର ପାଣି ପାଣି ପୁରା ହୋଇଗଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଗୁଡ଼ ପୁରା ଭଲସେ ମେଲ୍ଟ ହୋଇଗଲାଣି। ଏବେ ଏ ଗୁଡ଼କୁ ସେଇ ଜାଗାକୁ ଆମେ ଢାଳିଦେବା, ଯେଉଁ ଜାଗାରେ ଆମେ ପୂର୍ବରୁ ସବୁ ଜିନିଷ ରଖିଥିଲେ। ଆଉ ଗୁଡ଼ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଅଧିକା ମିଠା ଖାଉଛନ୍ତି, ତ ଅଧିକା ମିଠା ପକାଇ ପାରିବେ। କିନ୍ତୁ ଆମର ଏଠି ସମସ୍ତେ କମ୍ ମିଠା ଖାଆନ୍ତି, ତ ମୁଁ କମ୍ ମିଠା କରିଛି। ତ ଦେଖିପାରୁଥିବେ, ଗୁଡ଼ ଦେଇ ସାରିଲା ପରେ ତାକୁ ଭଲସେ ଗୋଟେ ଚାମଚର ସାହାଯ୍ୟରେ ଏମିତି ମିଶାଇ ନେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, କାରଣ ଗରମ ଗରମ ରାଗି ଆପଣ ଲଡ଼ୁ ବନେଇବେ, ଆପଣଙ୍କ ହାତ ପୋଡ଼ିବାର ବହୁତ ଚାନ୍ସ ଥାଏ। ତ ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ହାତ ଟିକେ ତେଲ ହେଉ କି ଘିଅ ହେଉ ଗ୍ରୀସ୍ କରିନେବା। ତାପରେ ଦେଖନ୍ତୁ, ତାକୁ ଯେମିତି ଆମେ ଲଡ଼ୁ ବନାନ୍ତି, ସେମିତି ତାକୁ ବନେଇବା। ଅଳ୍ପ ଟିକେ ରାଗି ପାଉଡ଼ର ନେବା, ତାକୁ ଏମିତି ହାତରେ ପ୍ରେସ୍ କରି କରି ଲଡ଼ୁ ବନେଇ ଦେବା। ତ ସାଙ୍ଗମାନେ, ଏଇ ଲଡ଼ୁଟି ନା ଆପଣମାନଙ୍କର ଡାଇଟିଂ ବି କରୁଛନ୍ତି, ଏଇ ଲଡ଼ୁଟିକି ଆପଣ ଆରାମସେ ଖାଇପାରିବେ। ଆଉ ଏଇ ଲଡ଼ୁରୁ ଗୋଟେ ଖାଇବେ, ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ବିଲକୁଲ ଭୋକ ହିଁ ଲାଗିବ ନାହିଁ, ଯେହେତୁ କି ଏଥିରେ ସବୁ ପରିମାଣର ଭିଟାମିନ୍ ଅଛି। ତ ନିହାତି ଭାବରେ ଏଇ ଲଡ଼ୁଟିକୁ ନିଜ ଘରେ ବନାନ୍ତୁ। ଦେଖିଲେ ତ ସାଙ୍ଗମାନେ, ମୋର କେତେ ସାରା ଲଡ଼ୁ ବନିକି ରେଡ଼ି ହେଇଯାଇଛି। ଆଉ ସେଇ ସମାନ ପ୍ରୋସେସ୍ରେ ମୁଁ ବାକି ଲଡ଼ୁ ଗୁଡ଼ିକୁ ବନେଇ ନେଇଛି। ଏଇଭଳି ଲଡ଼ୁ ଆପଣ ବନେଇକି ତାକୁ 2-3 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ମନ ଇଚ୍ଛା ହେବ, ଆପଣ ତାକୁ ଖାଇପାରିବେ। ତ କେତେ ସହଜରେ, କେତେ ହେଲ୍ଦି ୱେରେ ଆମର ରାଗିର ଲଡ଼ୁ ବା ମାଣ୍ଡିଆ ଲଡ଼ୁ ବନିକି ରେଡ଼ି ହେଇଗଲା। ଏଇ ରେସିପିଟି ନିଶ୍ଚିନ୍ତ ଥରେ ନିଜ ଘରେ ବନାନ୍ତୁ। ତ ସାଙ୍ଗମାନେ, ଏଇ ରେସିପିଟି କିପରି ଲାଗିଲା, ନିଶ୍ଚୟ ମୋତେ ଜଣେଇବେ। ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ତ ଥିଲା ମାଣ୍ଡିଆ ଲଡ଼ୁର ରେସିପି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।